डिजिटाल रु सैटेलाइट हेबा पूर्वरु जनपरामर्श पई अर्गस रो अभिनव प्रयास राज्यर विभिन्न जिलार लोकंक ठारु परामर्श नेबा परे बलांगीर वासिंक स जूम माध्यम रे जोडी होइथिला अर्गस मु आपण माननकु आमर ए नागरिक परामर्श सभा रे समस्तंकु स्वागत करूची आउ आमर अनुरोध को रक्षा करी आपण ए सभा रे जोग दैचंती आपण आमकु परामर्श दबा पई सम्मति प्रकाश करिचंती सेथिपाय मु आपण मानक पाखरे कृतज्ञता प्रकाश करूछि। डिजिटाल रु सैटेलाइट हेबा पूर्वरु जनपरामर्श पई अर्गस रो अभिनव प्रयास राज्यर विभिन्न जिलार लोकंक ठारु परामर्श नेबा परे बलांगीर वासिंक स जूम माध्यम रे जोडी होइथिला अर्गस। एही वेब मीटिंग रे शामिल होइथिबा बलांगीर जनसाधारण अर्गस गणतांत्रिक गणमाध्यम प्रक्रिया को आहुरी लोकंक सहित जोडी हेबार उद्यम को प्रशंसा करिथिले। विकासर शेष धाडी रे थिबा लोकर प्रसंग ଗଣମାଧ୍ୟମରେ ବଡ଼ ନହେଇ ପତି ହୁଅନ୍ତୁ ସିଏ ଅଭିନେତା ହୁଅନ୍ତୁ ସିଏ ଅପରାଧୀ ହୁଅନ୍ତୁ ସିଏ ବ୍ୟବସାୟୀ ହୁଅନ୍ତୁ ଏଇମାନେ ଗଣମାଧ୍ୟମରେ ବଡ଼ ଜାଗା ପାଉଛନ୍ତି। ସାଧାରଣ ଗରିବ ଖଟିଖିଆ ଲୋକ ଯେଉଁମାନଙ୍କ ପାଇଁ ଗଣତନ୍ତ୍ରର ଅଧିକ ଦାୟିତ୍ୱ ସରକାରଙ୍କର ଦାୟିତ୍ୱ ପ୍ରଶାସନର ଦାୟିତ୍ୱ ସମସ୍ତଙ୍କ ପାଇଁ ଅଛି ଅଧିକା ଦାୟିତ୍ୱ ଅଛି ସେଇମାନଙ୍କ ପାଇଁ ଯେଉଁମାନେ ବିକାଶ ସିଡ଼ିର ଆଗକୁ ଯାଇନାହାନ୍ତି ପଛରେ ଯାଇଛନ୍ତି। ଏଥିସହିତ ଅର୍ଗସର ନୂଆ ଆପ୍ ଅର୍ଗସ ନ୍ୟୁଜ୍କୁ ଡାଉନଲୋଡ୍ କରିବା ଓ ଏହାର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହିତ ଅର୍ଗସରେ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ଦିନର ସ୍ୱାଧୀନତା ଆଉ ବିକାଶର ଯାତ୍ରାରେ ସାମିଲ ହୋଇପାରିନାହାନ୍ତି ପଛରେ ରହିଛନ୍ତି ସେମାନଙ୍କୁ ଆଗକୁ ନେବାକୁ ହେଲେ ତାଙ୍କୁ ଖବରର ଶିରୋନାମା କରିବା ପାଇଁ ପଡ଼ିବ ଆମ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନ ଯାଆନ୍ତୁ ସାଧାରଣ ଲୋକ ଆଗକୁ ଆସିବେ। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ ଆଉ ଲୋକମାନେ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ବଲାଙ୍ଗୀରବାସୀ। ମୌଳିକ ସମସ୍ୟା ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଅର୍ଗସ ସହିତ ଯୋଡ଼ି ହୋଇଥିଲେ। ଏହି ମିଟିଂରେ ଅର୍ଗସର ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ ଶାନ୍ତିଭୂଷଣ ମିଶ୍ର ବିଭୂତି ରଣା ଅର୍ଗସର ବଲାଙ୍ଗୀର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।